ଜୀବନ ସାରା ଖୋଜିଛ ସାଥୀ ଭଲ ପାଇବାର ରାହା। ଥରେ ବି କେବେ ନିଜେ ନିଜକୁ ଭଲ ପାଇଛ କି ଆହା। କସ୍ତୁରୀ ମୁରୁଗ ଖୋଜି ବୁଲେ ତ ବାସନା ଥାଏ ପାଖରେ ତାର। ନୁହେଁ ଦୂରର ନୁହେଁ ପରର ନିଜେ ନିଜର ନିଜେ ନିଜର। ଭଲ ପାଇବା ଶିଖ ନିଜକୁ ତୁମ ପ୍ରେମକୁ ଦୁନିଆ ଶିଖୁ। ଦେଖ ନାହିଁ ଆନର ନିଜେ ନିଜର ନୁହେଁ ପରର ନିଜେ ନିଜର।